ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଆଉ ଗୋଟିଏ ନୂଆ ନୋଟିସ୍ ଆସିଛି, ତ କ'ଣ ରହିଛି ସେ ନୋଟିସ୍ଟା ଚାଲନ୍ତୁ ଡିଟେଲ୍ରେ ଦେଖିବା। ତ ଦେଖନ୍ତୁ, ନୋଟିସ୍ ନମ୍ବର ହେଉଛି 380। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 20/1/2022। ତ ଦେଖନ୍ତୁ, ଏଠି ଦିଆଯାଇଛି ଦ ଲାଷ୍ଟ ଡେଟ୍ ଅଫ୍ ଅନ୍ଲାଇନ୍ ରେଜିଷ୍ଟ୍ରେସନ୍ ଅର୍ ପେମେଣ୍ଟ ଅଫ୍ ଏକ୍ଜାମିସନ୍ ଫି ଆଣ୍ଡ ସବମିସନ୍ ଅଫ୍ ଅନ୍ଲାଇନ୍ ଆପ୍ଲିକେସନ୍ ଅଫ୍ ଦ ଫଲୋଇଂ ରିକ୍ରୁଟମେଣ୍ଟ ଆଡଭର୍ଟାଇଜମେଣ୍ଟ ଆର୍ ହିୟର୍ ବାଇ ଏକ୍ସଟେଣ୍ଡେଡ୍ ଅପ୍ ଟୁ ଏ ପିରିୟଡ୍ ଏଜ୍ ନୋଟେଡ୍ ଏଗେନେଷ୍ଟ ଇଜ୍ ଡ୍ୟୁ ଟୁ ଡିଫିକଲ୍ଟି ଫେସ୍ ବାଇ ଦ କ୍ୟାଣ୍ଡିଡେଟ୍ ଏରାଇଜିଂ ଆଉଟ୍ ଅଫ୍ COVID-19 ପେଣ୍ଡାମିକ୍ ସିଚୁଏସନ୍। ତ ଦେଖନ୍ତୁ, କେଉଁ କେଉଁ ପୋଷ୍ଟର ଡେଟ୍ଟାକୁ ଏକ୍ସଟେଣ୍ଡ କରାଯାଇଛି, ଯେଉଁଟାକି ରେଜିଷ୍ଟ୍ରେସନ୍ ଆଉ ସବମିସନ୍ ପାଇଁ। ତ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଯେଉଁଟାକି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଥିଲା 11, ତା'ର ଲାଷ୍ଟ ଡେଟ୍ ହେଲା 15/2/2022। ତାପରେ ଦେଖନ୍ତୁ, ୱେବିଂ ସୁପରଭାଇଜର ଯେଉଁଟାକି 6 ପୋଷ୍ଟ ଥିଲା, ତା ଲାଷ୍ଟ ଡେଟ୍ ହେଲା ଅନଲାଇନ୍ ଆପ୍ଲିକେସନ୍ର 15/2/2022। ତାପରେ ଦେଖନ୍ତୁ, ପ୍ରାଇମେରୀ ଇନଭେଷ୍ଟିଗେଟର ଲାଷ୍ଟ ଡେଟ୍ ହେଲା 15/2/2022। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଇନ୍ ଡିଫେଣ୍ଟ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଯେଉଁଟାକି 140 ପୋଷ୍ଟ ବାହାରିଥିଲା ଜୁନିୟର କ୍ଲର୍କର, ତା'ର ବି ଲାଷ୍ଟ ଡେଟ୍ ଦିଆଯାଇଛି ଯେଉଁଟାକି 15/2/2022। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ଥ୍ୟାଙ୍କ ୟୁ।